ଆଜି ବିରାଜିବେ ଗଜଲକ୍ଷ୍ମୀ ଜଗତଜନନୀଙ୍କୁ ମିଳାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା ଏଥର ଆଉ ସୁନା ଓ ରୂପ ଅଳଙ୍କାରରେ ସଜେଇ ହେବେନି ଐଶ୍ୱର୍ଯ୍ୟ ଦେବୀ କୋଭିଡ କଟକଣା ମଧ୍ୟରେ ହେବ ରୀତିନୀତି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଅନୁଗୁଳରୁ ଆମ ପ୍ରତିନିଧି ତପନ ଦାସ ତପନ ଯଦି କହିବା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି କିନ୍ତୁ ପ୍ରତିବର୍ଷ ଯେଭଳି ମାଙ୍କୁ ସୁନା ଅଳଙ୍କାରରେ ବିଭୂଷିତ କରାଯାଏ ଚଳିତ ବର୍ଷ କିନ୍ତୁ କିଛି ଅଳଙ୍କାରରେ ସୁସଜ୍ଜିତ ହେବେନି ମା ତେବେ କ'ଣ ରହିଛି ରୀତିନୀତି କୋଭିଡ କଟକଣା ତ ରହିବ ଏବଂ କୋଭିଡ କଟକଣା ମଧ୍ୟରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ଏଇ ଯେଉଁ ପୂଜାର୍ଚ୍ଚନା କରାଯିବ ଦୀର୍ଘ ବର୍ଷରୁ ଯେଉଁ ପୂଜାର୍ଚ୍ଚନା କରାଯାଇ ଆସୁଥିଲା ଚଳିତ ବର୍ଷ ଯେଉଁ ପୂଜା କରାଯିବ କୋଭିଡ କଟକଣା ମଧ୍ୟରେ ଏ ପୂଜାକୁ ସମ୍ପନ୍ନ କରାଯିବ ଯେହେତୁ କରୋନା ସଂକ୍ରମଣର ଭୟ ରହିଛି ତେଣୁ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ କେତେକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସେହି ନିର୍ଦ୍ଦେଶନାମା ଗୁଡ଼ିକୁ ଅନୁପାଳନ କରିବା ପାଇଁ ମଧ୍ୟ ଯେଉଁ ପୂଜା କମିଟି ଗୁଡ଼ିକ ରହିଛି ସେ ପୂଜା କମିଟି ଗୁଡ଼ିକୁ ଡକାଯାଉଛି ବାରମ୍ବାର ଡକାଯାଇଛି ଏବଂ ତାଙ୍କ ସହିତ ଆଲୋଚନା କରାଯିବା ପରେ ଯାହା ନିଷ୍ପତ୍ତି ନିଆଯାଇଛି ସ୍ୱପ୍ନା ଚଳିତ ଥରର ଯାହା ଷ୍ଟାଟସ୍ ରହିଛି ଆପଣ ଯଦି ମୁଁ ଅନୁଗୁଳ କେବଳ ସଦର ମହକୁମାର ଯଦି କଥା କହିବି ଅନୁଗୁଳ ସଦର ମହକୁମାରେ ବା ସହରରେ ପାଖାପାଖି 35-40 ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ କିନ୍ତୁ ଚଳିତ ଥର ସେହି ପୂଜାର୍ଚ୍ଚନାରେ କୋଟି ନା କୋଟି କଟକଣା ଲାଗିଛି ଯେଉଁ ଜାକଜକମରେ ଯେଉଁଭଳି ଭାବେ ତୋରଣ କରାଯାଏ ଏବଂ ଯେଉଁଭଳି ଭାବେ 8-10 ବ୍ୟାପି ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଏ ସେ ପୂଜାର୍ଚ୍ଚନା ଚଳିତ ବର୍ଷ ଆଉ ଦେଖିବାକୁ ମିଳିବନି ଇଏ ରହୁଛୁ ଆମେ ଅନୁଗୁଳର ଏକ ପ୍ରମୁଖ ସ୍ଥାନରେ ବଜାର ଛକ ନିକଟରେ ଇଏ ତମାମ ଯେଉଁ ରାସ୍ତା ରହିଛି ସିଧାସଳଖ ଆପଣ ଦେଖୁଥିବେ ଇଏ ତମାମ ରାସ୍ତାରେ ସିଧାସଳଖ ଯେଉଁ ବସ୍ଷ୍ଟାଣ୍ଡ ଠାରୁ ଆପଣଙ୍କର ହରିମୌରୀ ଛକ ପର୍ଯ୍ୟନ୍ତ ଏହି ସ୍ଥାନମାନଙ୍କରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଉଥିଲା କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ମାନେ ଆକର୍ଷଣୀୟ କାର୍ଯ୍ୟକ୍ରମର କୌଣସି ଦେଖାଯାଉନାହିଁ ତୋରଣ ମଧ୍ୟ ନାହିଁ କାହିଁକିନା ଯାହା ସୂଚନା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସମ୍ପୃକ୍ତ ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି ସେ ପୂଜା କମିଟି ଗୁଡ଼ିକୁ ଅନୁରୋଧ କରାଯାଇଛି ଯେ ରାସ୍ତା ଉପରେ କେହି ପୂଜା କରିପାରିବେ ନାହିଁ ତେଣୁ ଯେହେତୁ ରାସ୍ତା ଉପରେ କୌଣସି ଲୋକ ପୂଜା କରିପାରିବେ ନାହିଁ ବା କମିଟି ପୂଜା କରିପାରିବେ ନାହିଁ ତେଣୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ବିକଳ୍ପ ବ୍ୟବସ୍ଥା କରିଛନ୍ତି ତୋରଣ କରାଯାଇ ନାହିଁ ଅନ୍ୟ ସ୍ଥାନରେ କିଏ ଘରେ ବା କିଏ ଧର୍ମଶାଳା ଭିତରେ ଏଭଳି ଆୟୋଜନ କରିଛନ୍ତି ଯେଉଁଠିକି ପୂଜାର୍ଚ୍ଚନା କରାଯିବ ଏବଂ ବିଧି ରକ୍ଷା କରାଯିବ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ମୋଟ 7 ଏଇ ଯେଉଁ ପୂଜକ ଏବଂ କର୍ତ୍ତାଙ୍କୁ ମିଶାଇକି ପୂଜା କମିଟିର ସମ୍ପୂର୍ଣ୍ଣ 7 ସଦସ୍ୟ ଭିତରେ ପୂଜାକୁ ସମ୍ପନ୍ନ କରାଯିବ ଆପଣଙ୍କୁ ସୂଚନା ଦେବି ଅନୁଗୁଳ ଏବଂ ଢେଙ୍କାନାଳ ଏଇ 2 ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜାକୁ ଏକ ଗଣପର୍ବ ଭାବେ ମଧ୍ୟ ପାଳନ କରାଯାଏ ପାଖାପାଖି 8-10 ବ୍ୟାପି ଏହି ପୂଜାର୍ଚ୍ଚନା କରାଯାଏ ପୁରପଲ୍ଲୀରେ ମଧ୍ୟ ଏହାର ପ୍ରଭାବ ରହିଛି ପୁରପଲ୍ଲୀରେ ମଧ୍ୟ ଅନୁରୂପ ଭାବେ ଏହି ଗଜଲକ୍ଷ୍ମୀ ପୂଜାଟି କରାଯାଇଥାଏ କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ କଟକଣା ଭିତରେ ଏହି ପୂଜାକୁ ସମ୍ପନ୍ନ କରିବା ପାଇଁ ଯେହେତୁ ପ୍ରଶାସନ ପକ୍ଷରୁ କୁହାଯାଇଛି ତେଣୁ ତାକୁ କିଭଳି ଭାବେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ ସେଇନେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଯେଉଁ ପୂଜା କମିଟି ଗୁଡ଼ିକ ରହିଛି ସେମାନଙ୍କର ମଧ୍ୟ ତତ୍ପରତା ଦେଖାଇଛି ଆଜି ସକାଳୁ ମଧ୍ୟ ମୁଁ କିଛି ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଛି ମନ ଭିତରେ ତ ଦୁଃଖ ରହିଛି ନିଶ୍ଚିନ୍ତ କାହିଁକିନା ଗଜଲକ୍ଷ୍ମୀଙ୍କର ପୂଜା ବିଗତ ଦିନମାନଙ୍କର ଯେଉଁଭଳି ଭାବେ ହେଇ ଆସୁଥିଲା ସେଭଳି ତ ହେବ ନାହିଁ କିନ୍ତୁ ବିଧି ରକ୍ଷା ହେବ ବିଧି ମାଆଙ୍କର ଯେଉଁଭଳି ଭାବେ ବିଧି ରକ୍ଷା କରାଯାଇପାରିବ ଏବଂ ପୂଜାର୍ଚ୍ଚନା କରିବ ତାକୁ ଗୁରୁତ୍ୱ ଦିଆଯିବ ନିଶ୍ଚିତ ଭାବେ ଅନ୍ୟପକ୍ଷରେ କୌଣସି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ତାକୁ କିଭଳି ଭାବେ ଅନୁପାଳନ କରାଯାଉଛି କି ନାହିଁ ତାକୁ ଦେଖିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ରହିଛି ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ତୀକ୍ଷ୍ଣ ନଜର ରଖିବ ବୋଲି ମଧ୍ୟ କହିଛି ତେଣୁ ଯେଉଁ ସାମଗ୍ରିକ ଯେଉଁ ରହିଛି ଯେତିକି ବି ପୂଜା ମଣ୍ଡପ ରହିଛି ସେ ପୂଜା ମଣ୍ଡପର ପୂଜା ସରିବା ପରେ ଯେହେତୁ ଆଗରୁ 8-10 ବ୍ୟାପି ଏହି ପୂଜାର୍ଚ୍ଚନା ଚାଲିଥିଲା ଏବଂ ଗୋଟେ ପର୍ବର ମାହୋଲ ରହୁଥିଲା କିନ୍ତୁ ଚଳିତ ବର୍ଷ ଯେହେତୁ ହେବ ନାହିଁ ଚଳିତ ବର୍ଷ ଆସନ୍ତା 3 ତାରିଖ ସୁଦ୍ଧା ପୂଜାକୁ ସମ୍ପନ୍ନ କରି ବିସର୍ଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ରହିଥିବା ନେଇ ଏକ ପୂଜା କମିଟିର ପକ୍ଷରୁ ଆମକୁ ସୂଚନା ଦିଆଯାଇଛି ଏବଂ ଏକ ଚଳିତ ବର୍ଷ ଆଉ କୌଣସି ପୂଜା ମଣ୍ଡପ କୌଣସି ପୋଖରୀ ବା କେନାଲ ବା ଜଳାଶୟରେ ବିସର୍ଜନ ମାଆଙ୍କର ବିଗ୍ରହକୁ ବିସର୍ଜନ କରିପାରିବେ ନାହିଁ ତେଣୁ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ରହିଛି ପୂଜାର୍ଚ୍ଚନା କରାଯିବା ପରେ ତାକୁ ଯେଉଁ ଅସ୍ଥାୟୀ ଯେଉଁ ରହିଛି
କରାଯାଇଛି, ନିର୍ମାଣ କରାଯାଇଛି ଗୋଟେ ପୋଖରୀ। ସେଇ ଅସ୍ଥାୟୀ ପୋଖରୀ ଭିତରେ ହିଁ ମାଆଙ୍କର ବିସର୍ଜନ କରାଯିବ ଏବଂ ଘଟ ବିସର୍ଜନ କରାଯିବା ପରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପନ୍ନ କରାଯିବ। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ଲକ୍ଷ୍ମୀ ପୂଜା ସମୟରେ ଅନୁଗୁଳରେ ଯେହେତୁ ମୁଁ ଯେଉଁଭଳି ଭାବେ କହୁଥିଲି ଗଣପର୍ବ ଭଳି ଭାବେ ପାଳନ କରାଯାଏ, ବଜାର ବହୁତ ଭିଡ଼ ରହିଥାଏ। ଆଜି ଦିନରେ ସେଭଳି କୌଣସି ଭିଡ଼ ନାହିଁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଆପଣ ଲୁଗା ଦୋକାନ କୁହନ୍ତୁ, ସୁନା ଦୋକାନ କୁହନ୍ତୁ, ପୂଜା ଦୋକାନ କୁହନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା ସେଭଳି କୌଣସି ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ, କାହିଁକିନା ସଂକ୍ରମଣର ଭୟ ମଧ୍ୟ ରହିଛି। ଏବଂ ଯେହେତୁ କଟକଣା ମଧ୍ୟରେ ଧନଯାତ୍ରୀଙ୍କର ପୂଜାର୍ଚ୍ଚନା କରାଯିବ, ତେଣୁ ଜାଗାରେ ଅନୁଗୁଳରେ ମଧ୍ୟ ଦୁର୍ଗା ପୂଜା ପାଇଁ ଯେଉଁ ସବୁ ଗାଇଡ୍ଲାଇନ୍ ରାଜ୍ୟ ସରକାରଙ୍କ ଦ୍ୱାରା ବା ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିଲା, ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ସମାନ ସବୁ କଟକଣା ରଖାଯାଇଛି, କାହିଁକିନା କରୋନା ଯେହେତୁ ଚାଲିଛି ସେଥିପାଇଁ ନିରାଡମ୍ବର ଭାବରେ ପାଳନ ହେବ ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।